ଆପଣ ଜାଣିଥିବେ ଏହି ରହସ୍ୟମୟ ଜଗନ୍ନାଥଙ୍କର ରହସ୍ୟ କଥାକୁ ନେଇ ଆଜିକାର କଥାବସ୍ତୁରେ ପ୍ରସଙ୍ଗ ରଖିଛୁ କଳା ଧଳା ହଳଦିଆ। ଜୟ ଜଗନ୍ନାଥ। ଓଡ଼ିଆ ଜାତିର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ପ୍ରଣିପାତ। ସର୍ଜନ, ଆପଣମାନେ ଜାଣିଥିବେ ବିଶ୍ୱ ନିୟନ୍ତାଙ୍କର ଯେଉଁ ରୂପ ତାକୁ ଦେଖିଲେ ବିସ୍ମିତ ଲାଗେ। ଗବେଷକ ଅନେକ ଗବେଷଣା କରି ଫେଲ୍ ମାରିଯାଇଛନ୍ତି। କବି ପଣ୍ଡିତଗଣ ନିସ୍ତବ୍ଧ ହୋଇ କାନ୍ଦୁଛନ୍ତି। ଜ୍ଞାନୀଗଣ ବଲବଲ କରି ମହାପ୍ରଭୁଙ୍କର ଚକା ଆଖିକୁ କଲବଲ ହୋଇ ଚାହିଁଛନ୍ତି। ଏ ବଡ଼ଦାଣ୍ଡ ଉପରେ ଏଇଭଳି ରହସ୍ୟମୟ ଦେବତା କ'ଣ ଇଏ ବାର୍ତ୍ତା ଦେଉଛନ୍ତି? ସେହି ରହସ୍ୟମୟ କଥା ଆଉ ବାର୍ତ୍ତାକୁ ନେଇ ଆଜିକାର ସ୍ୱତନ୍ତ୍ର ଉପସ୍ଥାପନା ରଥଯାତ୍ରା ମହାଉତ୍ସବର ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମ ସହିତ ସାମିଲ ହୋଇଛନ୍ତି ଓଡ଼ିଶାର ଭାଷା ସାହିତ୍ୟ ସଂସ୍କୃତି କ୍ଷେତ୍ରରେ ଅଗ୍ରଣୀ ବ୍ୟକ୍ତିତ୍ୱ ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ପୂର୍ବତନ କୁଳପତି ସମ୍ମାନନୀୟ ପ୍ରଫେସର ଡକ୍ଟର ହରେକୃଷ୍ଣ ଶତପଥୀ ମହୋଦୟ। ଆଜ୍ଞା ପ୍ରଣାମ, ଜୟ ଜଗନ୍ନାଥ, ଆପଣଙ୍କୁ ସ୍ୱାଗତ କରୁଛୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଜ୍ଞା, ଇଏ ରଙ୍ଗଟି ହେଉଛି କଳା ଧଳା ହଳଦିଆ। ଜଗନ୍ନାଥ ଯେତେବେଳେ ପହଣ୍ଡି ହୋଇ ଆସୁଛନ୍ତି, ସିଂହଦ୍ୱାର ଗୁମୁଟ ଉପରେ ଠିଆ ହୋଇଛନ୍ତି, ତାହିଆ ମଥାମଣ୍ଡନ କରି ଦୁଲିକି ଆସୁଛି, ଝଲସି ଆସୁଛି, କବିକଣ୍ଠ ଉଦାତ କଣ୍ଠରେ ଗାଇ ଉଠୁଛନ୍ତି କଳା ସିଂହ କାହିଁକି ଅଇଲୁ ରେ ଶ୍ରୀ ନୀଳକନ୍ଦର ଛାଡ଼ି, କଳା ସିଂହ କାହିଁକି ଅଇଲୁ ରେ ଶ୍ରୀ ନୀଳକନ୍ଦର ଛାଡ଼ି। ଜଗନ୍ନାଥ ହେଉଛନ୍ତି କଳା, ବଳଭଦ୍ର ହେଲେ ଧଳା, ଦେବୀ ସୁଭଦ୍ରିକା ହେଲେ ହଳଦିଆ। ଏ ରଙ୍ଗଟି ବିଭିନ୍ନ ଦେଶ ସହିତ ସାମଞ୍ଜସ୍ୟ କରୁଛି। ଏ ଗୋଟିଏ ଗୋଟିଏ ରଙ୍ଗ କ'ଣ ବାର୍ତ୍ତା ଦେଉଛି? ଏ ରଙ୍ଗ ଏମିତି କାହିଁକି ହେଲେ? ଆର ବାର୍ତ୍ତାଟି ଆପଣ ପ୍ରାରମ୍ଭିକ ସୂଚନା କ'ଣ ଦେବେ? ଆପଣ ଠିକ୍ କଥା କହିଛନ୍ତି, ରହସ୍ୟମୟ ଦେବତା। ଇଏ ଯେଉଁ ରଙ୍ଗ ତିନି ପ୍ରକାରର ରହିଛି, କଳା ଧଳା ହଳଦିଆ, ଏହି ଜଗନ୍ନାଥ ବଳଭଦ୍ର ଏବଂ ସୁଭଦ୍ରାଙ୍କର, ଆମେ ଯଦି ମୂଳକୁ ଯିବା ଜାଣିବା, ସ୍କନ୍ଦ ପୁରାଣରେ ଲେଖାଯାଇଛି ଏବଂ ଅନ୍ୟାନ୍ୟ ପୁରାଣରେ ଲେଖାଯାଇଛି ଯେ ଯେତେବେଳେ ଦାରୁ ଭାସି ଆସୁଥିଲା ସମୁଦ୍ରରେ, ଇନ୍ଦ୍ରଦୁମ୍ନଙ୍କୁ ସ୍ୱପ୍ନ ହେଲା ଏବଂ ଇନ୍ଦ୍ରଦୁମ୍ନ ସହସ୍ର ଅଶ୍ୱମେଧ ଯଜ୍ଞ ସମ୍ପାଦନ କରି ସେ ଦାରୁକୁ ସଂଗ୍ରହ କରିବା ପାଇଁ ଗଲେ, ଆଣିସାରିଲା ପରେ ଯେତେବେଳେ ଯେଉଁ ଜନ୍ମବେଦୀର କଥା ଆପଣ ଆଲୋଚନା କରୁଥିଲେ, ସିଂହଦ୍ୱାରରୁ ଆଡ଼ପ ମଣ୍ଡପ ପର୍ଯ୍ୟନ୍ତ ଯେଉଁ ଯାତ୍ରା, ସେ ହେଉଛି ରଥଯାତ୍ରା। ସେଠି ଯେତେବେଳେ ଯେଉଁ ଜନ୍ମବେଦିକି ଯାତ୍ରା, ମହାବେଦିକି ଯାତ୍ରା, ସେଇ ମହାବେଦୀରେ ଯେତେବେଳେ ଦାରୁଖଣ୍ଡ ଠିଆ ହେଲା, ଯେତେବେଳେ ଇନ୍ଦ୍ରଦୁମ୍ନ ଦାରୁଖଣ୍ଡକୁ ରଖାଗଲା, ସେତେବେଳେ ଇନ୍ଦ୍ରଦୁମ୍ନ ବହୁତ ଚିନ୍ତାଗ୍ରସ୍ତ ହୋଇପଡ଼ିଲେ ଯେ ଏ ଦାରୁଖଣ୍ଡରୁ ସେଇ ଯେଉଁ ନୀଳମାଧବ ଥିଲେ ତାଙ୍କର କିଭଳି ମୂର୍ତ୍ତି ଅଙ୍କାଯିବ, କିଏ ବାକିବେ? ଜଣେ ବୃଦ୍ଧ ବର୍ଦ୍ଧକି ସେତିକି ବେଳେ ଆବିର୍ଭୂତ ହେଲେ, ସେ ହେଉଛନ୍ତି ସ୍ୱୟଂ ମହାପ୍ରଭୁ, ସେ ହେଉଛନ୍ତି ସ୍ୱୟଂ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ। ଇନ୍ଦ୍ରଦୁମ୍ନଙ୍କୁ ସାନ୍ତ୍ୱନା ଦେଲେ, ହେ ରାଜନ୍, ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ ତାଙ୍କର ଦାୟିତ୍ୱ ନେବି, କିନ୍ତୁ ରୁଦ୍ଧ କୋଠରୀରେ 15 ଦିନ ପର୍ଯ୍ୟନ୍ତ ଏ ଶବ୍ଦ କେହି ଶୁଣିବେ ନାହିଁ ଏବଂ ଏ ଦ୍ୱାର କେହି ଖୋଲିବେ ନାହିଁ। ଠିକ୍ 15 ଦିନ ପରେ ଯେତେବେଳେ ଦ୍ୱାର ଶବ୍ଦ ବନ୍ଦ ହେବ, ଦ୍ୱାର ଖୋଲିବ। 15 ଦିନ ପରେ ଖୋଲିଲା ବେଳକୁ ସେ ଏଇଭଳି ଏକ ରଙ୍ଗ ନେଇଛନ୍ତି। ଏଇଭଳି ରଙ୍ଗରେ ଏଇଭଳି ଚତୁର୍ଦ୍ଧାତ୍ରି ତିନି ଜଣ ଭାବରେ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଭାବରେ, ଗୋଟିଏ ସେଇ ନୀଳମାଧବ ତତ୍ତ୍ୱ, ପୁରୁଷୋତ୍ତମ ତତ୍ତ୍ୱ, ବ୍ରହ୍ମତତ୍ତ୍ୱ, ସିଏ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଭାବରେ ଆସିଛନ୍ତି। କାହିଁ ଏ ତିନି ରଙ୍ଗର ପରିକଳ୍ପନା କରାଯାଇଛି, ଏ ବିଷୟରେ ଆପଣ ମଧ୍ୟ ସୂଚନା ଦେଉଥିଲେ। ଗୋଟିଏ କଥା ମୁଁ ଆପଣଙ୍କୁ କହିବି ଏ ପ୍ରସଙ୍ଗରେ, ଭାରତବର୍ଷରେ ଯେଉଁ 4 ଗୋଟି ଧାମ ଅଛି, ଅନ୍ୟ 3 ଗୋଟି ଧାମର ନାମ ସେହି ସ୍ଥାନକୁ ନେଇକରି ହେଇଛି। ଗୋଟିଏ ହେଉଛି ଆପଣଙ୍କର ଦ୍ୱାରିକା ଧାମ, ବଦ୍ରିନାଥ ଧାମ। ବଦ୍ରିନାଥ ଧାମ ହେଉଛି ଗୋଟେ ବଦ୍ରିକା ବନ, ସେଠି ରହିଛି ଯେଉଁଠି ଭଗବାନ ବ୍ୟାସ, କୃଷ୍ଣ ଦ୍ୱୈପାୟନ ବ୍ୟାସ ରହି ବ୍ରହ୍ମସୂତ୍ର ରଚନା କରୁଥିଲେ। ଆଉ ଗୋଟିଏ ହେଉଛି ରାମନାଥ ଧାମ, ରାମେଶ୍ୱର ସହିତ ସମ୍ପୃକ୍ତ। କିନ୍ତୁ ପୁରୀର ଯେଉଁ ଧାମ, ସେ ପୁରୀ ଧାମ ହେଉଛି ଜଗନ୍ନାଥ ଧାମ, ଶ୍ରୀକ୍ଷେତ୍ର ଧାମ ନା, ଜଗନ୍ନାଥ ଜଗତକୁ ନେଇକିରି, ଏହାର ବ୍ୟାପ୍ତି ହେଉଛି ସମଗ୍ର ଜଗତ। ସେଠି କେବଳ ବ୍ୟାପ୍ତିଟା କେବଳ ଏଠି ଦ୍ୱାରିକା, କେବଳ ଏଠି ରାମେଶ୍ୱର, କିନ୍ତୁ ପୁରୀ ହେଉଛି ଜଗତର ନାଥ ଏବଂ ଦେବତା ହେଉଛନ୍ତି। ସର୍ବେଷାମ ଅପି କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ, ସେ ଜଗନ୍ନାଥ ହେଉଛି କ୍ଷେତ୍ରର ନାମ ଏବଂ ଜଗନ୍ନାଥ ହେଉଛନ୍ତି ଏ ଜଗନ୍ନାଥ ପୁରୀ। ପୁରୀ ବୋଲି ଗୋଟେ ଶବ୍ଦର କହୁଛି, ପୁରୀ ମାନେ ନଗରୀ,
ଇଏ ହେଉଛି କାହାର ପୁରୀ ନା ଜଗନ୍ନାଥଙ୍କର ପୁରୀ, ଜଗନ୍ନାଥଙ୍କ ନଗରୀ। ତେଣୁ ଜଗନ୍ନାଥଙ୍କର ଯେମିତି ଉଜ୍ଜୟିନୀକୁ ଆମେ ମହାକାଳ ନଗରୀ ବୋଲିକିରି କହିଥାଉ, ତେଣୁ ଇଏ ହେଉଛି ସେଇ ଜଗନ୍ନାଥ ଏବଂ ଦେବତା ହେଲେ ଜଗନ୍ନାଥ, ସେ ଜଗତର ନାଥ। ଆବାଳ ବୃଦ୍ଧ ବନିତା ସମସ୍ତ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତ, ଆପଣ ଦେଖନ୍ତୁ ଆମର ଯେତେ ମଣିଷ ଜାତି ରହିଛନ୍ତି ସେ ତିନି ରଙ୍ଗରେ ବିଭକ୍ତ, ଗୋଟିଏ ହେଉଛି ଧଳା, ଗୋଟିଏ ହେଉଛି କଳା, ଆଉ ଗୋଟିଏ ହେଉଛି ହଳଦିଆ। ଆପଣ ଯଦି ୟୁରୋପ ବା ଆମେରିକାବାସୀମାନଙ୍କୁ ଦେଖିବେ ସେ ହେଉଛନ୍ତି ଧବଳ ରଙ୍ଗ। ତେଣୁ ବଳଭଦ୍ରଙ୍କ ମାଧ୍ୟମରେ ଜଗନ୍ନାଥ କହିଦେବା ପାଇଁ ଚାହାନ୍ତି, ତୁମେ ମଧ୍ୟ ମୋର, ମୁଁ ତୁ ମଧ୍ୟ ତୁମର। ଏବଂ କଳା ରଙ୍ଗ ମାଧ୍ୟମରେ, କଳା ରଙ୍ଗର ବ୍ୟକ୍ତି ହେଉଛନ୍ତି ଭାରତବର୍ଷ, ଆଫ୍ରିକା ଇତ୍ୟାଦି ଜାଗାରେ ସବୁ ଆମେ ହେଉଛୁ କଳା ରଙ୍ଗ ବୋଲିକିରି, ଆମକୁ ବ୍ଲାକ୍ ବୋଲିକିରି କୁହାଯାଇଥାଏ। ତେଣୁ ତା ମାଧ୍ୟମରେ, ତାଙ୍କର କଳା ରଙ୍ଗ ମାଧ୍ୟମରେ ସେ ସୂଚାଇ ଦେବାକୁ ଚାହୁଁଛନ୍ତି ଯେ ଇଏ ସମସ୍ତ ହେଉଛନ୍ତି ମୋର। ଆଉ ଯେଉଁ ଅବଶିଷ୍ଟ ରହିଗଲା ମଙ୍ଗୋଲିୟମାନେ, ଚାଇନା, ଯିଏକି ସବୁଠାରୁ ଅଧିକ ଜନସଂଖ୍ୟା ବହୁଳ ଇଏ, ସେମାନେ ହେଉଛନ୍ତି ହଳଦିଆ। ଏବଂ ଏଇ ତିନୋଟି ରଙ୍ଗ, ତିନୋଟି ରଙ୍ଗର ତିନୋଟି ବିଶେଷତ୍ଵ ରହିଛି, ଗୋଟେ କଳା ରଙ୍ଗ ହେଉଛି, ଏ ତିନୋଟି ରଙ୍ଗ ମାଧ୍ୟମରେ ଇଏ ସମଗ୍ର ବିଶ୍ୱବାସୀଙ୍କୁ ଗୋଟିଏ ପରିବାର ଭୁକ୍ତ କରିଦେଲେ, ବସୁଧୈବ କୁଟୁମ୍ବକମ୍। ସମସ୍ତ ଜାତି ଧର୍ମ ବର୍ଣ୍ଣ ଅଞ୍ଚଳ ନିର୍ବିଶେଷରେ ସେ ହେଉଛନ୍ତି ସମସ୍ତଙ୍କର ନାଥ। ପୁରୀନାଥ ନୁହନ୍ତି, ଉତ୍କଳନାଥ ନୁହନ୍ତି, ଭାରତନାଥ ନୁହନ୍ତି, ବା ସିଏ ହେଉଛନ୍ତି ଜଗତର ନାଥ, ଜଗନ୍ନାଥ। ଏବଂ କଳା ହେଉଛି ଗୋଟିଏ ପ୍ରତୀକ, ହେଉଛି କଳାର ପ୍ରତୀକ, ସିଏ ହେଉଛନ୍ତି ଷୋଳ କଳାର ପ୍ରତୀକ ଜଗନ୍ନାଥ। ଜଗନ୍ନାଥ ହେଉଛନ୍ତି ଷୋଳଶ, ଷୋଡ଼ଶ କଳା, ଯେ କୌଣସି କୌଣସି ଦେବତାଙ୍କର କମ୍ କମ୍ କଳା ଥାଏ, କିନ୍ତୁ ପୁରାଣରେ ବର୍ଣ୍ଣନା କରାଯାଇଛି ଯେ କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ସେ କୃଷ୍ଣଙ୍କର ରୂପ କଦାଚିତ କାଳିନୀ ତଟବିପିନ ସଙ୍ଗୀତ କବରୁ ବୋଲିକିରି କୁହାଯାଇଥାଏ। ଏବଂ ସିଏ ହେଉଛନ୍ତି ଶଙ୍କରାଚାର୍ଯ୍ୟ ତାଙ୍କୁ କହିଥିଲେ କୃଷ୍ଣ, ତେଣୁ ସେ ଷୋଡ଼ଶ କଳା ସମ୍ପନ୍ନ। ଏବଂ ଧବଳତା ହେଉଛି ଆପଣଙ୍କର ଜ୍ଞାନର ପ୍ରତୀକ, ଶୁଦ୍ଧତାର ପ୍ରତୀକ, ଶୁଦ୍ଧ। ଏବଂ ସିଏ ହେଉଛନ୍ତି ଶଙ୍କରଙ୍କର ମୂର୍ତ୍ତି, କିଏ ବଳଭଦ୍ର, ବଳଭଦ୍ର। ଏବଂ ତାଦ୍ୱାରା ଶାନ୍ତି ମିଳିଥାଏ ଏବଂ ତାଦ୍ୱାରା ଆରୋଗ୍ୟ ଲାଭ ହୋଇଥାଏ ତାଙ୍କୁ ଦର୍ଶନ କଲେ, ତେଣୁ ତାଙ୍କୁ ଦର୍ଶନ କଲେ। ଧବଳ ରଙ୍ଗଟା ମଣିଷର ମନରେ ଶାନ୍ତି ଦେଇଥାଏ, ଆମର ଜାତୀୟ ପତାକାରେ ମଧ୍ୟ ଧବଳ ରଙ୍ଗ ରହିଛି, ଏବଂ ସିଏ ହେଉଛି ଶାନ୍ତିର ପ୍ରତୀକ। ତେଣୁ ସିଏ ଶାନ୍ତି, ଜ୍ଞାନ ଏବଂ ତା ସହିତ ଆରୋଗ୍ୟର ପ୍ରତୀକ। ଏବଂ ସୁଭଦ୍ରିକା, ମା ସୁଭଦ୍ରିକା, ମା ମା କାମ୍ପିଲ୍ୟବାସିନୀ ଜଗଜ୍ଜନନୀ ସୁଭଦ୍ରା, ଯେଉଁ ହଳଦିଆ ରଙ୍ଗ, ସେ ହଳଦିଆ ରଙ୍ଗଟା ହେଉଛି ସୌଭାଗ୍ୟର ପ୍ରତୀକ, ଅତ୍ୟନ୍ତ ସୌଭାଗ୍ୟ ଯିଏ ଚାହୁଁଥାନ୍ତି। ହଳଦିଆ ରଙ୍ଗଟାକୁ ଦେଖିଦେଲେ ସମସ୍ତଙ୍କର ଗୋଟେ ମନରେ ଗୋଟେ ସୌଭାଗ୍ୟ ଆଉ ଗୋଟେ ଶକ୍ତି ମଧ୍ୟ ଜାଗ୍ରତ ହୁଏ, ଚେତନାର ଶକ୍ତି ଜାଗ୍ରତ, ଚେତନାର ଶକ୍ତି, ଯେଉଁ ଅନ୍ତର୍ନିହିତ ଦିବ୍ୟ ଚେତନା, ଦିବ୍ୟ ଭାବନାର ଯେଉଁ ଶକ୍ତି, ତେଣୁ ସୁଭଦ୍ରା ଦାୟିନୀ, ଶୁଭ୍ର ଦାୟିନୀ ମଧ୍ୟ କୁହାଯାଏ, ଶୁଭ ଦାୟିନୀ। ତେଣୁ ସେ ଶୁଭ ଦାୟିନୀ, ସୌଭାଗ୍ୟମ ସୁଭଦ୍ରାମ ଚ ସମଭ୍ୟର୍ଚ୍ଚ ସୌଭାଗ୍ୟମ ସମବାପ୍ନୁୟାତ୍ କୁହାଯାଇଛି। ସୁଭଦ୍ରାଙ୍କୁ ଯେଉଁମାନେ ଅର୍ଚ୍ଚନ କରିଥାନ୍ତି, ହରିଦ୍ରାମୁଖୀ ତାଙ୍କୁ ଯେଉଁମାନେ କରିଥାନ୍ତି, ସେମାନେ ସେଇ ସୌଭାଗ୍ୟର ଅଧିକାରୀ ହୋଇଥାନ୍ତି। ତେଣୁ ଏଇ ତିନି ରଙ୍ଗକୁ ଏବଂ ଏଇ ତିନି ରଙ୍ଗର ବିଶେଷତ୍ୱକୁ ରଖିକରି ଯିଏ ଜଗନ୍ନାଥ ହେଉଛନ୍ତି ସମସ୍ତ ଧର୍ମ, ସମସ୍ତ ସଂସ୍କୃତି, ସମସ୍ତ ପରମ୍ପରା, ସମସ୍ତ ଚେତନାର ସିଏ ହେଉଛନ୍ତି ପ୍ରତୀକ। ଜନ୍ ଶୈବା ସମୁପାସତେ ଶିବ ଇତି ବ୍ରହ୍ମେତି ବେଦାନ୍ତି ବୌଦ୍ଧା ବୁଦ୍ଧ ଇତି ପ୍ରମାଣ ପଟବ କର୍ତ୍ତି ଇତି ନୈୟାୟିକା ଅର୍ହତ ନିତ୍ୟ ଚ ଜୈନ ଶାସନର ତା କର୍ମୀ ଇତି ମୀମାଂସକା ସ୍ୱୟମ୍ବୋ ବିଦଧାତୁ ବାଞ୍ଛିତ ଫଳମ୍ ତ୍ରୈଲୋକ୍ୟ ନାଥୋ ହରି। ସେ ସମନ୍ୱୟର ଦେବତା, ସିନ୍ଥେସିସ୍ ଅଫ୍ ଅଲ୍ ଟାଇପ୍ସ ଅଫ୍ ଫିଲୋସଫିକାଲ୍ ଟ୍ରିମ୍, ସେ ହେଉଛନ୍ତି ଗୋଟେ ସିନ୍ଥେସିସ୍, ସମନ୍ୱୟ। ସେ ଶୈବମାନଙ୍କର ଶିବ, ବୈଷ୍ଣବମାନଙ୍କର ବିଷ୍ଣୁ, ଶାକ୍ତମାନଙ୍କର ଶକ୍ତି, ସୌରମାନଙ୍କର ସୂର୍ଯ୍ୟ, ବୌଦ୍ଧମାନଙ୍କର ବୁଦ୍ଧ, ଜୈନମାନଙ୍କର ଋଷଭ ମୁନିବର, ସେ ମଧ୍ୟ ସବୁ ସର୍ବବେଦ ସ୍ୱରୂପ କୁହାଯାଏ। ଯୋ ଦାରୁ ବ୍ରହ୍ମ ମୂର୍ତ୍ତି ପ୍ରଣବ ତନୁଧର ସର୍ବବେଦାନ୍ତ ସାର, ସେ ଓଂକାର ସ୍ୱରୂପ, ସେ ଦାରୁ ବ୍ରହ୍ମ ମୂର୍ତ୍ତି, ଯାହା ସ୍କନ୍ଦ ପୁରାଣରେ କୁହାଯାଇଛି ଯେ ଖଣ୍ଡନାଥ ସର୍ବଦୁଃଖଣ ଅଖଣ୍ଡାନନ୍ଦଦାୟକ। ଫେରିବୁ କଳା ଧଳା ହଳଦିଆ ଭିତରେ, ଏ ରଙ୍ଗେଲି ଛିଟା ପଡ଼ିଗଲେ ଆମ ମନ ରଙ୍ଗାୟିତ ହେଇଯା। ସିନ୍ଧୁ ତଟେ ସ୍ତ୍ରୀ ପୁରୁଷ ତମ କ୍ଷେତ୍ର ରାଜ, ସାଧୁ ଜନେ ଅଛି ତ ହିଁ ବିପୁଳ ଆଶ୍ଚର୍ଯ୍ୟ, ସେ ଭୂମି ପ୍ରବେଶେ ବ୍ରହ୍ମ ହତ୍ୟା ପାପ ହରେ, ସାକ୍ଷାତ ହୋଇଛି ତହିଁ କପାଳ ମୋଚନରେ। ସିନ୍ଧୁ ତଟରେ ସ୍ତ୍ରୀ ପୁରୁଷ ତମ
କ୍ଷେତ୍ରାଧିରାଜ ରାଜେଶ୍ୱର ମହାପ୍ରଭୁ ଜଗନ୍ନାଥ କେଉଁ ମାନବୀୟ ଲୀଳା କରୁଛନ୍ତି। ଏ ହଳଦୀ ରଙ୍ଗର ମା ସୁଭଦ୍ରିକା ମନ୍ଦିର ମଧ୍ୟରକୁ ପ୍ରବେଶ କରୁ କରୁ ବଳଭଦ୍ରଙ୍କର ଅଧାରଙ୍ଗ ଦୃଶ୍ୟମାନ ହୁଏ। ଗୋଟିଏ ପଟର ଆଖି ଜଗନ୍ନାଥଙ୍କର ଗୋଟିଏ ପଟର ଆଖି ଦୃଶ୍ୟମାନ ହେଉଥିଲା ବେଳେ ମଧ୍ୟଭାଗରେ ମା କାମ୍ପିଲ୍ୟବାସିନୀ ସୁଭଦ୍ରା ଭଦ୍ରଦାୟିନୀ ମା ବିରାଜମାନ କରିଛନ୍ତି। ଆଉ ଅପଲକ ନେତ୍ରରେ ଚାହୁଁଛନ୍ତି ପ୍ରତ୍ୟେକ ଓଡ଼ିଆର ଏଇ ହେଉଛନ୍ତି ମା, ତାଙ୍କୁ ଯାହା କିଛି ମାଗିବାର ଅଛି ସବୁକିଛି ମାଗିଦେଲେ ଅଚିରରେ ଓଡ଼ିଆ ପ୍ରତି କୃପା ପ୍ରଦାନ କରିଦିଅନ୍ତୁ। ଏ ଭିତରେ ଯେଉଁ ତତ୍ତ୍ୱଟି ରହିଲା ମାତୃଶକ୍ତିର କଥା ମଧ୍ୟ ରହିଛି। ଏ ହଳଦିଆ ରଙ୍ଗଟି ଯେଉଁ ତତ୍ତ୍ୱର କଥା କହୁଥିଲେ ଡକ୍ଟର ଶତପଥୀ ମହୋଦୟ, ହଳଦିଆ ରଙ୍ଗକୁ ଦେଖିଲେ ମା ସୁଭଦ୍ରାଙ୍କୁ ଅନେକ କଥା ମଧ୍ୟ କୁହାଯାଇଛି ଯେ ରାଧାଙ୍କର ତତ୍ତ୍ୱ ମଧ୍ୟ ଆରୋପିତ ହୋଇଛି ଯେ ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତଂ ଦେବୀ ପ୍ରଣମାମି ହରିପ୍ରିୟ। ସୁଭଦ୍ରାଙ୍କର ରଙ୍ଗଟି ହେଉଛି ହଳଦିଆ, ତପ୍ତ କାଞ୍ଚ ସୁବର୍ଣ୍ଣା ମା ରାଧାରାଣୀଙ୍କର ରଙ୍ଗ ମଧ୍ୟ ହଳଦିଆ। ଏହା ସହିତ କେଉଁପରି ଭାବରେ ଆପଣ ସାମ୍ୟକ ଏବଂ ସାମଞ୍ଜସ୍ୟ ରଖିବେ ରାଧା ଏବଂ ସୁଭଦ୍ରାଙ୍କ ଭିତରେ? ଦେଖନ୍ତୁ, ସୁଭଦ୍ରା ଯେଉଁ ଶକ୍ତି ଜଗନ୍ନାଥ ଏବଂ ବଳଭଦ୍ରଙ୍କ ଭିତରେ ରହିଛି ତାଙ୍କର ବିଷୟରେ ମହାଭାରତରେ କୁହାଯାଇଛି। ଆଚ୍ଛା, ମହାଭାରତରେ ଦୁଇଟି ଦେବୀଙ୍କର ସ୍ତୋତ୍ର ରହିଛି। ଯେତେବେଳେ ମହାଭାରତ ଯୁଦ୍ଧ ହେଲା ପରେ ଯେତେବେଳେ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଉପଦେଶ ଦେଇଛନ୍ତି, ସେଇ ମହାଭାରତ ସଂଗ୍ରାମ ସମୟରେ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସାରଥୀ ଏବଂ ଅର୍ଜୁନ ହେଉଛନ୍ତି ରଥି। ଅର୍ଜୁନ ପ୍ରଥମେ ଯୁଦ୍ଧ କରିବାକୁ ଚାହୁଁନଥିଲେ, ସେ କହୁଛନ୍ତି ମୁଁ ଯେଉଁ କୌରବ ପକ୍ଷର ଯେଉଁମାନଙ୍କୁ ଦେଖୁଛି ସେମାନେ ସବୁ ମୋର କିଏ ଗୁରୁ, ମୋର କିଏ ହେଉଛନ୍ତି ଭାଇ, ନିଜର ସମ୍ପର୍କୀୟ, ନିଜର ଭାଇ, ମୁଁ ଏମାନଙ୍କୁ ମାରିକିରି ମୁଁ କ'ଣ ଲାଭ ପାଇବି? ଭଗବାନ ମୋତେ ଆପଣ କାହିଁକି ଏ ଯୁଦ୍ଧ କରି ପ୍ରବର୍ତ୍ତିତ କରୁଛନ୍ତି? ବୁଝାଉଛନ୍ତି, ତାଙ୍କୁ ସବୁ ବୁଝାଉଛନ୍ତି। ଧନୁ ଖସି ପଡ଼ିଛି, ଯେଉଁ ଆତ୍ମା ହେଉଛି ନିତ୍ୟ, ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତନିଚ୍ଛା। ତେଣୁ ଯୁଦ୍ଧ ପାଇଁ ଯେତେବେଳେ ସଂକଳ୍ପବଦ୍ଧ ହୋଇଗଲେ କ୍ଷତ୍ରିୟ ବୀର ଧନୁର୍ଦ୍ଧର ପାର୍ଥ ଅର୍ଜୁନ, ସେତେବେଳେ ସେ ଆସୁଛନ୍ତି। ଏବଂ କୃଷ୍ଣ ଯେତେବେଳେ ଶଙ୍ଖନାଦ କରିବାକୁ ଅଳ୍ପ ସମୟ ଅଛି, ଯୁଦ୍ଧ ଆରମ୍ଭ କରିବା ପାଇଁ କେତୋଟି ସେକେଣ୍ଡ ମାତ୍ର, କ୍ଷଣ ମାତ୍ର ବାକି ଅଛି, ସେତିକିବେଳେ ଭଗବାନ ଶ୍ରୀକୃଷ୍ଣ ଯୋଗେଶ୍ୱର ଯେତେବେଳେ ଦେଖିଯାଉଛନ୍ତି କୌରବମାନଙ୍କର ପକ୍ଷରେ ବଡ଼ ବଡ଼ ଯୋଦ୍ଧାମାନଙ୍କୁ, ସେତେବେଳେ ସେ କହୁଛନ୍ତି ଇଏ ଆଉ ଅର୍ଜୁନ, ମୁଁ ତୁମକୁ ଆଉ ଏ ସଂଗ୍ରାମରେ ବିଜୟ ଲାଭ କରାଇ ପାରିବି ନାହିଁ। ଅର୍ଜୁନ ସାଙ୍ଗେ ସାଙ୍ଗେ କ୍ରୋଧାନ୍ୱିତ ହୋଇଯାଉଛନ୍ତି ଯେ ଆପଣ କ'ଣ କରୁଛନ୍ତି, ଆପଣ ମୋତେ ପ୍ରବର୍ତ୍ତେଇକିରି ଯୁଦ୍ଧ କରିବାକୁ ଆଣିଛନ୍ତି, କିନ୍ତୁ ଆପଣ ଏଠି କହୁଛନ୍ତି ମୁଁ ପାରିବି ନାହିଁ। ନାଇଁ, ତାର ଅର୍ଥ ତୁ ଯେ ପରାସ୍ତ ହୋଇଯିବୁ ଏକଥା ନୁହେଁ, ମୁଁ ତୋତେ କହିବା ପାଇଁ ଚାହୁଁଛି ଯେ ତୁ ବର୍ତ୍ତମାନ ରଥରୁ ଓହ୍ଲେଇ ପଡ଼ ଏବଂ ସେହି ମା ଗୋଟେ ଶକ୍ତିକୁ ଆବାହନ କର। ତେଣୁ ଅର୍ଜୁନ ସେଠି ଓହ୍ଲେଇ ପଡ଼ିକିରି ମହାଭାରତରେ କୁହାଯାଇଛି, ନମସ୍ତେ ସିଦ୍ଧ ସେନାନୀ ଆର୍ଯ୍ୟ ମନ୍ଦରବାସିନୀ କୁମାରୀ କାଳିକା ପାଳି କପିଳେ କୃଷ୍ଣ ପିଙ୍ଗଳେ ଭଦ୍ରକାଳୀ ନମସ୍ତୁଭ୍ୟମ ମହାକାଳୀ ନମସ୍ତୁ ତେ ଚଣ୍ଡୀ ଚଣ୍ଡେ ନମସ୍ତୁଭ୍ୟମ ତାରିଣୀ ବରବର୍ଣ୍ଣିନୀ। ଏଥିରେ କୁହାଯାଇଛି ନନ୍ଦ ଗୋପ କୁଳୋଦ୍ଭବେ ଯଶୋଦା ଗର୍ଭ ସମ୍ଭୂତା ଇତ୍ୟାଦି। ତେଣୁ ଯଶୋଦାଙ୍କର ଯେ ଆପଣଙ୍କର ଦେବକୀଙ୍କର ଅଷ୍ଟମ ଗର୍ଭ, ଯିଏ କଂସକୁ ବଧ କରିବା ପାଇଁ ଅଭିପ୍ରେତ ଥିଲା ଏବଂ ଯିଏ କାରାଗାରରେ ଯେତେବେଳେ ତାଙ୍କର ଜନ୍ମ ହୋଇଗଲା ରାତ୍ରି ଅଧରେ ନିଶାର୍ଦ୍ଧରେ ତାଙ୍କୁ ନେଇଗଲେ ଏବଂ ଯଶୋଦାଙ୍କର ଯେଉଁ କନ୍ୟାଟି ଜନ୍ମ ହୋଇଥିଲା ତାକୁ ଆଣିକରି ବିନିମୟ କରିଦେଲେ। ଯଶୋଦାଙ୍କର ଗର୍ଭ ସମ୍ଭୂତା ଆସି ଦେବକୀଙ୍କର କୋଳରେ ରହିଗଲା ଏବଂ ଯେତେବେଳେ କୁଆଁ କୁଆଁ ଶବ୍ଦ ଶୁଣିପାରିଲା କଂସ, ସେତେବେଳେ ସେ ଦେଖିଲା ଯେ ଇଏ ଦେବକୀଙ୍କର ଅଷ୍ଟମ ଗର୍ଭ, ତେଣୁ ତାକୁ ସେ ନାଶ କରିଦେଇଥିଲା। ସେ ବିଜୁଳି କନ୍ୟା ହୋଇକରି ସେ କହିଲା ମୁଁ ମରୁନାହିଁ, ମୁଁ ତୋର ମୃତ୍ୟୁର କାରଣ ହୋଇଯିବି। ତେଣୁ ସେଇ ଯେଉଁ ଯଶୋଦା ଗର୍ଭ ସମ୍ଭୂତା ଯେଉଁ ଶକ୍ତି ଏକାନଂସା ଦୁର୍ଗା, ତାଙ୍କୁ ପ୍ରାର୍ଥନା କରିଥିଲେ ଅର୍ଜୁନ ଏବଂ ତାପରେ ମହାଭାରତ ଯୁଦ୍ଧରେ ଜୟଲାଭ କରିଥିଲେ ଏବଂ ଯୁଧିଷ୍ଠିର ଯେତେବେଳେ ରାଜ୍ୟ ଭ୍ରଷ୍ଟ ହୋଇଯାଇଥିଲେ ତାଙ୍କୁ ହିଁ ସେଇ ଦୁର୍ଗାଙ୍କୁ ଆରାଧନା କରିଥିଲେ ଏବଂ ଆରାଧନା କରିକିରି ସେ ତାଙ୍କର ରାଜ୍ୟକୁ ଫେରି ପାଇଥିଲେ 13 ବର୍ଷ ବନବାସ ପରେ। କହିବାର କଥା ହେଉଛି ଯେ ଏଇ ଯେଉଁ ରାଧାରାଣୀଙ୍କର କଥା କହିଲେ, ସେ ମଧ୍ୟ ନନ୍ଦଗୋପ କୁଳୋଦ୍ଭବା, ସେ ମଧ୍ୟ ରାଧା ଏବଂ ଆଜି ଯେଉଁ ଆପଣ ରଥଯାତ୍ରା ଚାଲିଛି ସେ ରାଧା ମଧ୍ୟ ରହସ୍ୟମୟୀ ନାରୀ। ସୁଭଦ୍ରା ଯେଭଳି ଏକ ରହସ୍ୟମୟୀ ଶକ୍ତି, କାରଣ ନାରୀର ଯେଉଁ ଶକ୍ତି ତାକୁ କଳନା କରିବା ଏତେ ସହଜ କଥା ନୁହେଁ। ସପ୍ତସତୀ ଚଣ୍ଡୀ କୁହାଯାଇଛି ଅତୁଳମ ଯତ୍ର ତତ୍ତେଜଃ,
सर्वदेव शरीर जम एकस्तम तदभूत नारी नारी एक सामान्य शक्ति व्यक्ति नुहे ये संसार रे ये विश्व रे समग्र देवता मानकर 33 कोटि देवता मानकर शरीर रु संभूत जो तेज से तेज आसिकी एकत्रित हो गला जत बळे से जो स्वरूप नला से होचे एक नारी रो स्वरूप तबे से होचे सुभद्रा से होचंती तणु राधा होचंती से नंद गोपकुल उद्भव एवं से हरिद्रावर्ण हरिद्रावर्ण जते बळे कहा जाय ताहा केवल जे मणिसर एक शक्ति दर्शन कले जे गोटे आध्यात्मिक प्रभाव पकाय ता नुहे ताहा जहाँ आपण को कहूली सौभाग्य एवं आमर जहाँ अच्छी शक्ति एवं चेतना गोटे शुद्ध चेतना शुभ चेतना से मध्य जाग्रत करा जाई पारे तेणु राधा जहाँ को जयदेव कहते राधे गृहम प्रापय हरिद्रा रंगटा आम को लक्ष्य स्थान को नहीं जापे आम से मध्य आमर ज्योतिष शास्त्र अनुसार बृहस्पति सहित से संप्रक्त तेणु बृहस्पति सन्तुष्ट हेले से जो कौन सी ग्रह किसी करें जदि केन्द्रीय बृहस्पति जदि बृहस्पति प्रसन्न अच्छा तेल कौन सी शनि हूँ राहु हूँ केतु हूँ मनीषर किसी क्षति करें से जो रंग से रंग हूँ शक्तिर रंग सी हूँ हलदिया रंग एवं समन्वयात्मक रंग मध्य मुझे कथा कहती भगवान हूँ समन्वयात्मक प्रतीक से प्रणव तनुधर अकार उकार मकार गोटे धला रंग हेले आउ गोटे कला रंग एवं आउ गोटे हूँ हलदिया रंग एवं जगन्नाथ जेभि भाव में नहीं जो कला रंग को सी मेघमालार रंग को नहीं कला मेघ को कला को मेघ को नहीं आपण देखंतु आषाढ़ मासरे मध्य कलामेघयात्रा हुए आषाढ़ मासरे कृषि कार्य आरंभ हो जाए एवं भारतवर्ष हूँ एक कृषि और ऋषि देश कृषि प्रधान राष्ट्र कृषि प्रधान राज्य कृषि प्रधान राष्ट्र तेणु से आगमन मौसुमी आगमन करबल वर्षा होता है महाप्रभु ये जो ऋतुचक्र आवर्तन रही बैशाख मुंड पिटुचंती आपण आसुला बेले मत डाकिले मणिमा शीतताप मान गुहारी कर आपण जेतेबेले बड़दाण्ड को आसुछंती मते टिके डाकिले मणिमा शीत कातरतरे थड़ी कोमलंग स्पर्श को धारण करी बड़दाण्ड रे लुचु लुचु चाहूँ मणिमा मते सिना डाकिले मुँ किंतु आसी कबाट फांकरे चाहिला परी मेघर पछपटे रही आपणकर मुखमंडल को चाहूँ आउ बरसार टप टप बारिधारा जलबिंदु कला मेघर दर्शन रे मयूर माने नृत्य कला परी मयूर जमीती कला मेघ को दर्शन करी नृत्य कर रत हो जा सेमती जगन्नाथ महाप्रभु कला अवदन को दर्शन करी सतेजेपरी भक्त माने नृत्यरत होती जय जगन्नाथ ध्वनि से रंग भितर समस्त रंग गुड़िक मिशि जाइए सर धला रंग जदि कलार मिसेबे कला नील रंग जदि मिसेबे कलार ताहा मध्य पालटी जीव कला सबुज रंग मिसेबे कला रे ताहा मध्य पालटी जीव कला ये कला हेउची सर्वधर्म समन्वय रंगर कला तेबे कालिया कला ठाकुर कज्जल लेपी जेमिती कला बदन को मुरुकी हस देउछंती ता भितरे षोल कलार प्रतीक हेले जगन्नाथ महाप्रभु तेबे से रंगटी ए समग्र विश्ववासी को राष्ट्र को कौन अभिप्रेत मंत्र देउची वार्ताटी कौन देउची वार्ता होची जहाँ कहले स्वयं नीलाद्रिनाथ जगति विजयते सर्वतत्व प्रतीक सर्वधर्म प्रतीक आपण देखिले जे कलार जहाँ मिसीगले ताहा कला होइजिबो कृष्णायित होइजिबो कृष्णैकता नात्मनः ये समग्र जगत तुम्हें कृष्णमय हो जाओ जगन्नाथमय हो जाओ सी हूँ सगर जमती नदी सबुगुड़िक आसिक सगर में मिसी जाती नृणाम एको गम्य त्वमसी पयसाम अर्णवैव सबु जलबिंदु आसिक नदी मध्यम पुष्करणी मध्यम से आसिक पड़ जाती कौथे ना सगर में विलीन हो जाती से भाव जो कथा आपण को मुझे सूचाऊली जो दारु ब्रह्म मूर्ति प्रणव तनुधर सर्व वेदांत सार से अद्वैत वेदांत द्वैताद्वैत वेदांत विशिष्टाद्वैत वेदांत शुद्धाद्वैत वेदांत अचिंत्य भेदाभेद वेदांत सबुर सी हूँ सार एवं सर्व वेदांत सार भक्तानाम कल्पवृक्ष भवजल तरणी सर्वतत्वानुतत्व एवं से होचंति कौन शैवानाम भैरव से शैव मानकर भैरव से होचंति सकल सुविदित श्रीपतिर वैष्णवानाम आउ से मध्य सिद्धानाम जोगमूर्ति से जोगेश्वर कृष्ण
सिद्ध मानकर सी हूँ जंग ब्रह्मा वरुणेन्द्र रुद्र मरुत तुन्वेन्ति दिव्य स्तवैर्वेदे सांग पतक्रमोपनिषद गायन्ती जंगसामगा ध्यानावस्थित तद्गते मनसा पश्यन्ति जंगयोगिनः जोगी मैंने प्रबल निर्विकल्पक ध्यान समाधि बसि सरला परे से ही परमात्मा परम पुरुष नित्य शुद्ध बुद्ध मुक्त परम चैतन्य पुरुषोत्तम से परम ब्रह्म से जगन्नाथ होती पुरुषोत्तम परम ब्रह्म अतोस्मि लोके वेदे च प्रथित पुरुषोत्तम शंकराचार्य जिते आसी अद्वैतवादी मैंने कहते प्रातर नमामि तमसाम परमर्कवर्णम पूर्णम सनातन पदम पुरुषोत्तमाख्यम से पूर्णम पूर्ण ब्रह्म सनातन बन सी हूं सनातन चिरंतन सी तांकर आदि नाही अंत नाही आविर्भाव नाही तांकर तिरोभाव नाही अंतर्धान नाही से केवल लीला करुचंती आविर्भाव नारे अंतर्धान नारे तेणु गीतारे कहुआई जन्म कर्म चमे दिव्यम एवं जो व्यक्ति तत्वतः मोर जन्म मोर आविर्भाव मोर तिरोभाव मोर अंतर्धान ये गुड़ाक जी प्रकृतर जापारती से ही हूँ स शांति अधिगछति से शांतिर आश्रय पाई एवं आउ गोटे हूँ जे बौद्धानां बुद्ध मूर्ति सिद्धानां योग मूर्ति हरिहर नुमित से हूँ शक्ति तत्व शक्ति से शक्ति तत्व हूँ शक्ति एवं बौद्धानां बुद्ध मूर्ति ऋषभ बुरीमर ऋषभ मुनिमर जैन सिद्धांत सार सोयम नीलाद्रिनाथ जगति विजयते सर्वतत्व प्रतीक सर्वधर्म प्रतीक सर्वतथ्य प्रतीक से समस्त तत्व तथ्य धर्म दर्शन चिंताधारा से हूँ एक महामेलन मंडप ए रंगेली रंग ठाकुर रंग अनेक किंतु कला रंग को सी आपण निज रंग सहित फेटी आ ब्रह्ममूर्ति को कला रंग में रंगायित करदे कालिया कला सांतर कि लीला आज्ञा जदि जगन्नाथ महाप्रभु कला हेले तेबे तांको ठारु समग्र संसार सृष्टि सर्व तत्व सृष्टि सब तथ्य मध्य सृष्टि तेबे सबु देशर भिन्न भिन्न रंग हेले मध्य समग्र विश्ववासी को गोटे महान बार्ता देउछंती जे आस आस जाति धर्म वर्ण निर्विशेष मु कलाग्रत करिबा पई मु अनै बसीछि बड़दाण्ड उपरे नाही जाति धर्म नाही धर्म भेद साम्य मैत्री प्रीति गाय जार वेद जोठी वेद वेदर सेही वाक्य माता भूमि पुत्रोहम पृथ्व्याः तबे बलभद्र महाप्रभु धळा रंग समय सरी आसिलानी बलभद्र महाप्रभु धळा रंग बड़ भाई बलभद्र से जगन्नाथ महाप्रभुंकर अग्रज देवी सुभद्रिकांकर बड़ भाई एवं सुदर्शन मध्य सेपटे अछंती बलभद्र महाप्रभुंकर रंगटा के शुभ शुभ्र रंग से रंग पुणी अनंत विशाल सहस्र मूर्ति ये शुभ्रतार प्रतीक सहित कौन रही संक्षेप देखु जशसी धवलता वर्ण्यते हास कीर्तो जे ज्ञान अनंततार प्रतीक हूँ शुभ्रता अनंत ये धवल रंग ये हूँ जश ये हूँ गौरव ये हूँ विद्या एवं ये हूँ ज्ञान ये हूँ आरोग्य ये हूँ शांति मैत्री ये प्रतीक बलभद्र बलभद्र हेले बड़ खाऊंद ज्येष्ठ भ्राता ज्येष्ठ भ्राता अच्छा आउ मत आम जगन्नाथंकर कहीपर जदि किए कहते जे कालीमा इत्यादि कला बिलिकी से कहते भक्त मानकर किसी कालीमा ना सब कालीमा मु आत्मसात करी भाव में नीलकंठ समस्त विष को पान कर नीलकंठ ही समस्त को अमृत प्रदान करदे ठीक से भाई भाव में जगन्नाथ आज कहते तू व्यस्त हुए ना तो मन में कलमस अच्छी कालीमा अच्छी बिलिकी से कालीमा तक मोर सुब्रता तक तोर अच्छा तू हूँ गोटे भक्त तेणु बलभद्र आज जो शुभ्र भाव आदि आविर्भूत होती से ज्ञान प्रतीक ज्ञान ज्ञान प्रतीक जगन्नाथ हूँ कर्म प्रतीक ये हूँ शक्तिर प्रतीक मनीष जीवन को सफल सार्थक करने जो तीनोटी तत्वर आवश्यकता रही गोटे हूँ ज्ञान गोटे कर्म गोटे हूँ शक्ति शक्ति नथेले ज्ञान ही हूँ शक्ति एवं ज्ञान शक्ति जेतेबेले दुईटा जाक मिसि जाए मनीष सेतेबेले कर्म प्रवण हो जाए कर्म ही होउछि जीवन लक्ष्य कर्म एकातार महत्व कर्म एकातार जीवनर मानदंड दंड जो कथा सकल जगत को महाप्रभु वार्ता देउछन्ति केउ बर्णे बर्णी वीरे कालिया ठाकुर सबु वर्ण एकाकार तर उपर ठूल सबु वर्ण मिसी हुए तरंगे रंगेली विभाषित रंगे रंग
ଅଧର ଭଳି ସବୁ ରଙ୍ଗ ମହାପ୍ରଭୁଙ୍କ ପାଖରେ ଠୁଳ ହେଲା ଭଳି ଆସନ୍ତୁ ସମସ୍ତେ ମନ ଭିତରୁ ଯାତନାକୁ ଦୂରୀଭୂତ କରି ସେ ନୀଳାଦ୍ରିନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣ ତଳେ ସମର୍ପିତ ହେବା ଆଉ ସମସ୍ତେ ପ୍ରେମରେ ଭାବରେ କହିବା ଜୟ ଜୟ ଜଗନ୍ନାଥ।